नमस्कार फ्रेंड्स, आपण मानको आज राशिफल वीडियो रे स्वागत जनाउची। तेबे एमिती प्रतिदिन निजर राशिफल जानिबा पई आम चैनल को सब्सक्राइब करंतु और पाखरे थिबा बेल आइकन को प्रेस करी ऑल नोटिफिकेशन को सिलेक्ट करंतु, जा फल रे आपण प्रथमे देखि पारिबे आम वीडियो। ए वीडियो रे आमे आपण को मेष ठारु नै कि मीन पर्यंत आज राशिफल विषय रे जानिबो। आज दिन आपण किपर कटो आपण क्यों देवादेवी को पूजा कले आपण दिन की भल भाव कटो यीडर आपण मैंने जापर सो तेणु भिडटी को शेष पर्यटन देख। आज 9 जनवरी रविवार 2022 नक्षत्र रेवती तिथि शुक्लपक्ष अष्टमी। आज सूर्योदय होती 6:03 और सूर्यास्त 6:12। आज शुभ बेला हूँ 10:20 मिनिट रु दिन 4:12 मिनिट पर्यंत और शुभ बेला हूँ 5:23 रु राति 9:24 पर्यंत। राशिफल आपंक क्यों जिनस प्रति बेस ध्यान देवा उचित एवं कहाठार आपण बचा उचित से विषय आज आपको अवगत कराइब। कौन आज आपको उन्नति पथरे नेब एवं कौन आज आपंक सामने बाधा सृष्टि कर आसतु देखा आज कौन कौन आपण ग्रह नक्षत्र। मेष राशि, उद्यम सफलता मिल, आर्थिक मेरुदंड सुदृढ़ हो, ग्रह मानक स्थित भल रोच, शारीरिक सुस्थता अनुभव करपारती, नूतन कार्य करी आपण शक्तिर स्तर बढ़ी चली पारे, लोक मान ध्यान आकर्षण करपण सफल हो पारती, उन्नतिर नूतन मार्ग खोली, मानसिक चाप ठार निजात पाइबापी निजर बहुमूल्य समय पिला सहित बितांतु, आपण पिला चिकित्सापी शक्ति अनुभव करेंगे, से मैंने आध्यात्मिक दृष्टि भूमि सब अधिक बलवान एवं भावनात्मक लोक सहित आपण निजक ऊर्जा भरा अनुभव करपारती। भल भाव मन रखत दुख समय आपण को संचित धन ही आपण काम आसव से आज ठार धन संचय उपाय करूँ एवं बाहर युवक मानी बाहर ठीक हो पारे, प्रेम आपण हृदय और मन में छाईपर लग रहा आज आपण देखा आपण प्रिया सहित हो पारे, दूर जात्रा करने जो आपण को शारीरिक कष्ट लगे, पर आय उत्तम रोचम कर्म सफलता सम्मान और महिला सहकर्मी सहायता प्राप्त करी, जो मान कृति कामे से शुभ फल पाई, विद्यार्थी क्रीड़ा भी अस्थिर मना है, महिला मैंने आभूषण प्रिया हो पारती। आज आपण शुभ रंग हूँ हलदिया, शुभ संख्या हूँ 3, आराधना होती प्रभु स्कंद। वृष राशि, आशा वास्तव में परिणत हो, उद्यम सफलता मिल, निर्वाचन प्रतिद्वंदिता विजयी स्वतंत्र भाव पूजा करपारती, बेकारी मानक निजुक्ति मिल, जान बाहन क्षेत्र उन्नति करी, परिवार को नहीं दूर जात्रा करी, पूजा पाठ में अधिक समय देवी, स्त्री एवं माँ का पूरा सहयोग पाई, कैरियर उन्नतिर संभावना रोचे, आपण का प्रिया सांग आपण परिचय कौन सी विशेष व्यक्ति सहित कराई, जहाँ कारण आपण भावना पर गभीर प्रभाव पड़े, पितामाता साहय आर्थिक अवस्था आज वृद्धि मिल पारे, पिला सफलता जो आप गर्वित अनुभव करपारती, निज प्रिया पुणा कथा को क्षमा कर आप निज जीवन को सुधारी पारे, जहाँ आपण जीवन कौन सी महत्व ना ता बारंबार कर निजर समय नष्ट करूँ ना, वैवाहिक सुखर दृष्टि आज को गोटे आश्चर्यजनक उपहार मिल पारे, आज आप शांति रही पारती एवं अन्य मान सहित कथा हे। षष्ठ चंद्र हेतु उच्च पदवी उच्च सम्मान सामाजिक प्रतिष्ठा एवं जनसंपर्क वृद्धि पाइब, वाणिज्य व्यवसाय पर आय उत्तम रोचे एवं आर्थिक स्थित किसी सुधार आसव, कर्म सफलता एवं कर्मस्थान समस्त बाधा विघ्न दूर हो, जो मान कृतिका एवं मुगशिरा भूष से शुभ फल पाइपारे, विद्यार्थी क्रीड़ाविद उच्च मना है, महिला मान पर सम्मान पाई, आज आपण शुभ रंग हूँ सिल्वर, शुभ संख्या हूँ 4, आराधना होती माँ कमला। मिथुन राशि, विजयी हो पारती, कार्यदक्षता पदोन्नतिर रास्ता सरल हो, देह सुस्थ रोचे, स्थिति सुदृढ़ रनोबल द्विगुणित हो पारे, मनर सन्देह दूर करपारती, इष्टदेव पूजा अर्चना करते शुभ फल वृद्धि हो पारे, आपण मानक भल सुजोग मिल पारे, घर जीवन सुख सुविधा वृद्धि हे, आपण को सब बड़ स्वप्न सतरे बदली पारे, किंतु निजर उत्साह को नियंत्रण रखत कारण अति खुशी हवा विपद सृष्टि करपे, आपण पिता कौन से उपदेश आज आपण को धन लाभ कराई पारे, निजर अतिथि मान सहित खराब व्यवहार करतु ना, आपण का एमितिया व्यवहार न केवल आपण पर दुखी करपे, ता सहित संबंध में दूरता आनी पारे, आज निज प्रिया दूरे रही आपण बहुत कष्टदायक हो,
କେହି ଜଣେ ପୁରୁଣା ଚିହ୍ନା ଲୋକ ଆଜି ଆପଣଙ୍କୁ ସମ୍ପର୍କ କରିପାରନ୍ତି, ଆପଣଙ୍କ ଦିନକୁ ସ୍ମରଣୀୟ କରିପାରନ୍ତି। ବ୍ୟବସାୟ ମାନ୍ଦା ରହିବ ଏବଂ କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ସହ ମତାନ୍ତର ସମ୍ମାନ ହାନି ଘଟିପାରେ। ସନ୍ତାନମାନେ ପଥଗାମୀ ହେବେ ଏବଂ ତାଙ୍କ କର୍ମକୁ ନେଇ ବିପଦରେ ପଡ଼ିପାରନ୍ତି। ଯେଉଁମାନଙ୍କ ଆଦ୍ରା ମିଥୁନ ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ କର୍ମରେ ଅବହେଳା ହେବେ, ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି ଚେୟାର, ଆରାଧନା ହେଉଛନ୍ତି ମାଛି। ନମସ୍କାର। କର୍କଟ ରାଶି କ୍ଷଣକୋପି ହୋଇପାରନ୍ତି, ଚାକିରିରେ ପଦୋନ୍ନତି ମିଳିପାରେ, ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି, ମନପସନ୍ଦ ଜାଗାରେ ଚାକିରି ମିଳିବ, ଆଗକୁ ବଢ଼ି ଚାଲନ୍ତୁ, ପରିସ୍ଥିତି ଆପଣଙ୍କ ପକ୍ଷରେ ଯାଉଛି, ରାଜନୀତିରେ ସଫଳତା ପାଇପାରିବେ, ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ, ଶାରୀରିକ ରୋଗ ଠିକ୍ ହେବାର ଅନେକ ସମ୍ଭାବନା ରହୁଛି ଏବଂ ଏହା କାରଣ ଆପଣ ଶୀଘ୍ର ହିଁ କ୍ରୀଡ଼ାରେ ଭାଗ ନେଇପାରିବେ। ଆଜି ଆପଣଙ୍କ ଭାଇ କିମ୍ବା ଭଉଣୀଙ୍କ ସହାୟତାରେ ଆପଣ ଧନଲାଭ କରିପାରନ୍ତି। ଆପଣଙ୍କ ପିଲାଙ୍କ ପୁରସ୍କାର ବିତରଣ ସମାରୋହର ନିମନ୍ତ୍ରଣ ପାଇଁ ଖୁସି ଅନୁଭବ କରିବେ, ସେ ଆପଣଙ୍କ ଆଶା ପୂରଣ କରୁଛନ୍ତି ଏବଂ ଆପଣ ନିଜ ପିଲା ଦ୍ୱାରା ନିଜ ସ୍ୱପ୍ନ ସାକାର ହେଉଥିବା ଦେଖି ଆପଣ ଖୁସି ହୋଇପାରନ୍ତି। କେହି ଆପଣଙ୍କ ହୃଦୟର ପ୍ରଶଂସା କରିବେ। ଗୃହିଣୀମାନେ ଆଜି ସେମାନଙ୍କ ବଳକା ସମୟରେ ଟେଲିଭିଜନରେ ଫିଲ୍ମ ଦେଖି ବା ମୋବାଇଲରେ କଥା ହୋଇ ସମୟ ଅତିବାହିତ କରିପାରନ୍ତି। କୃଷ୍ଣ ପକ୍ଷର ଚତୁର୍ଥ ଚନ୍ଦ୍ର ହେତୁ ପରିବହନ ବ୍ୟବସାୟରେ ଆଜି ଅଧିକ ଆୟ କରିପାରନ୍ତି ଏବଂ ବାଣିଜ୍ୟ ବ୍ୟବସାୟରେ ଆଜି ଉତ୍ତମ ହେବ। କର୍ମରେ ସଫଳତା, ସମ୍ମାନ ଏବଂ ଉଚ୍ଚ ପଦବୀ ମିଳିପାରେ। ଜମିଜମା ବିବାଦ ଏବଂ ପୁରାତନ ବିବାଦର ସମାଧାନ କରିପାରନ୍ତି। ପରିବାର ସୁଖ ଶାନ୍ତି ଏବଂ ବନ୍ଧୁବାନ୍ଧବ ପଡ଼ୋଶୀଙ୍କ ସହ ସୁସମ୍ପର୍କ ପ୍ରତିଷ୍ଠା ହେବ। ଯେଉଁମାନଙ୍କ ପୁନଃବର୍ଷ ଏବଂ ପୁଷ୍ପା କର୍କଟ ସେମାନେ ଶୁଭଫଳ ପାଇପାରନ୍ତି। ବିଦ୍ୟାର୍ଥୀ କ୍ରୀଡ଼ାବିତ ମୌଜ ମଜଲିସ୍ର ମନ ଦେବେ। ମହିଳାମାନେ ଆଭୂଷଣ ପ୍ରିୟା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବେ, ଶୃଙ୍ଖଳତା କାର୍ଯ୍ୟଦକ୍ଷତା ପାଇଁ ଶୀର୍ଷ ସ୍ଥାନରେ ପହଞ୍ଚି ପାରନ୍ତି। ଦେହ ମନ ସୁସ୍ଥ ରହିବ, ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହୋଇପାରନ୍ତି। ଜୀବନ ସଫଳତା ଲାଗି ଦିନଟି ଏବଂ ଅଯଥା ଚିନ୍ତାରୁ ମୁକ୍ତି ପାଇପାରନ୍ତି। ବ୍ୟବସାୟରେ ଯୋଜନାବଦ୍ଧ ରୂପେ କାମ କରିବେ, ପୂର୍ଣ୍ଣତା ସୁଖମଜା ଆଜି ଭୋଗିପାରନ୍ତି। ଆପଣଙ୍କ ଧନ ଆପଣଙ୍କ କାମରେ ସେବେ ଆସିପାରିବ ଯେବେ ଆପଣ କୌଣସି ବଦ୍ ଖର୍ଚ୍ଚ କରିବା କମ୍ କରିବେ। ଆଜି ଆପଣ ଏହା ବେଶୀ ଭଲ ଭାବରେ ବୁଝିପାରିବେ। ସନ୍ଧ୍ୟାବେଳେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରନ୍ତୁ, କାରଣ ଏହି ସମୟରେ ଏହା ଅତି ଆବଶ୍ୟକ ରହୁଛି। ଆପଣମାନଙ୍କୁ ନିଜ ରହସ୍ୟମୟ କଳ୍ପନା ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ, କାରଣ ସମ୍ଭାବନା ଅଛି କି ତାହା ଆଜି ସତ ହୋଇପାରେ। ଆପଣ ନିଜକୁ ସମୟ ଦେବା ଜାଣିଛନ୍ତି, ସେଥିପାଇଁ ଆପଣ ଆପଣଙ୍କ ଖେଳ ଖେଳି ବା ଜିମ୍ ଯାଇ ସମୟ ଅତିବାହିତ କରିପାରିବେ। ବ୍ୟବସାୟର ଶାଖା କିମ୍ବା ନୂତନ ବ୍ୟବସାୟ ପାଇଁ ଚୁକ୍ତିବଦ୍ଧ ହୋଇପାରନ୍ତି। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ଭାଇ ଭଉଣୀଙ୍କ ପ୍ରତି ଶ୍ରଦ୍ଧା ଏବଂ ଆନ୍ତରିକତା ଭାବ ପ୍ରକାଶ ପାଇବେ। ଯେଉଁମାନଙ୍କ ମଘା ଏବଂ ଉତ୍ତରା ଫାଲ୍ଗୁନି ସିଂହ ସେମାନେ ଶୁଭଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ା ବିଶ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ ଭାତୃପ୍ରେମୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି ପୂର୍ବ ନଷ୍ଟ ହୋଇଥିବା ମାନ ସମ୍ମାନ ଫେରି ପାଇପାରନ୍ତି। ନିଷ୍ଠା ଏବଂ ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦା ଲାଭ କରିବେ, ବହୁଦିନ ଆଶା ପୂରଣ ହେବ, ନୂତନ ଯୋଜନା କାର୍ଯ୍ୟକାରୀ କରିପାରନ୍ତି, ଦେହ ମନ ସୁସ୍ଥ ରହିବ। ଆପଣଙ୍କ ଆକର୍ଷଣ ବ୍ୟବହାର ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଣକୁ ଟାଣିପାରେ। ବେପାରୀମାନଙ୍କୁ ଆଜି ବେପାରୀ କ୍ଷତି ସହିବାକୁ ପଡ଼ିପାରେ ତଥା ନିଜର ବେପାରକୁ ଆହୁରି ଭଲ ଭାବରେ ଚଲାଇବା ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। ବନ୍ଧୁବାନ୍ଧବ ଆପଣଙ୍କ ଦୟା ସ୍ୱଭାବରୁ ଲାଭ ଉଠାଇପାରନ୍ତି। ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ପରେ ଆପଣ ଠକ ଅନୁଭବ କରିପାରନ୍ତି। ଦୟା ଗୋଟିଏ ସୀମା ଯାଏଁ ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କ ସୀମା ପାର କରିଦିଏ ତାହେଲେ ବିପଦ ହିଁ ହୋଇପାରେ। ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କ ପ୍ରିୟାଙ୍କ ସହିତ ଏମିତି ଚାଲିବ ଯେପରି ଜୀବନରେ ପ୍ରେମର ସଙ୍ଗୀତ ବାଜି ଉଠିପାରେ। ଆଜି ଆପଣଙ୍କ ଖାଲି ସମୟରେ ଆପଣ ଆପଣଙ୍କ ସାଙ୍ଗସାଥୀମାନଙ୍କ ସହିତ କଟାଇ ପାରନ୍ତି। କୃଷ୍ଣ ପକ୍ଷରେ ତୃତୀୟ ଚନ୍ଦ୍ର ହେତୁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ମନୋମାଳ୍ୟ ଏବଂ ଶାରୀରିକ ପୀଡ଼ା ଭୋଗିପାରିବେ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ସ୍ୱଳ୍ପ ଏବଂ ଅଯଥା ଖର୍ଚ୍ଚ ଅଧିକ ରହୁଛି। ଧନକୁ ନେଇ ବିବାଦ ଏବଂ ମାଲିମକଦ୍ଦମାରେ ପଡ଼ିପାରନ୍ତି କିମ୍ବା ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ଯେଉଁମାନଙ୍କ ହସ୍ତକନ୍ୟା ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ କର୍ମରେ ଅବହେଳା କରିବେ, ମହିଳାମାନେ ଧନ କ୍ଷୟକ୍ଷତି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ, ଆଶାଠାରୁ ଅଧିକ ସଫଳତା ବା ଫଳ ପାଇପାରନ୍ତି। ଆର୍ଥିକ ସାହାଯ୍ୟ ମିଳିପାରେ,
ଶକ୍ତିମାନ ଅନୁଭବ କରିବେ। ପରିଶ୍ରମର ତୁରନ୍ତ ଫଳ ପାଇପାରନ୍ତି। ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ହେବ। ପ୍ରେମରେ ସଫଳତା ପାଇପାରନ୍ତି। ଘରେ କାମ କଲା ପରେ ମଧ୍ୟ ସମାଧାନ ରୁହନ୍ତୁ। ଘରୋଇ ଜିନିଷକୁ ବେଖାତିର ହୋଇ ବ୍ୟବହାର କରିବା ପାଇଁ ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ଆଜି ପାର୍ଟିରେ ଆପଣ କୌଣସି ଏମିତି ବ୍ୟକ୍ତିଙ୍କୁ ଭେଟିପାରିବେ ଯିଏ ଆପଣଙ୍କ ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିବାର ଉପାୟ କହିପାରନ୍ତି। ଯେଉଁ ଲୋକମାନଙ୍କ ସହିତ ଆପଣଙ୍କ ବହୁତ କମ୍ ଦେଖା ସାକ୍ଷାତ ହୁଏ ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆଜି ଉତ୍ତମ ଦିନ ଅଟେ। ଆପଣଙ୍କ ସାଥୀଙ୍କୁ ଭାବନାତ୍ମକ ଦୃଷ୍ଟିରେ ବ୍ଲାକ୍ମେଲ୍ କରନ୍ତୁ ନାହିଁ। ଆପଣଙ୍କ ଖାଲି ସମୟ ଆଜି ବୃଥା ହେବା ଯୁକ୍ତିରେ ନଷ୍ଟ ହୋଇପାରେ ଯାହାପରେ ଆପଣ ବ୍ୟଥିତ ହୋଇପାରନ୍ତି। ଜୀବନସାଥୀ ଆଜି ଆପଣଙ୍କୁ ହୋଇପାରିକି ରାଗରେ ଆପଣଙ୍କୁ ଜଣାଇବେ କି ଆପଣଙ୍କ ସହିତ ରହିବା ତାଙ୍କୁ କ'ଣ କ'ଣ ଭୋଗିବାକୁ ପଡ଼ିଥିଲା। ଘାତବାର ଏବଂ ଶ୍ରୀଚନ୍ଦ୍ର ହେତୁ ଘାତବାର ପ୍ରଭାବ କମ୍ ରହିବ। ଯଶ ସମ୍ମାନ ସାମାଜିକ ପ୍ରତିଷ୍ଠା ସ୍ୱଜନ ବନ୍ଧୁବାନ୍ଧବଙ୍କ ସହ ସୁସମ୍ପର୍କ ସୁଖାଦ୍ୟ ସୁବାସନ ପ୍ରାପ୍ତି ହୋଇପାରେ। ବାଣିଜ୍ୟ ବ୍ୟବସାୟ ପରିମାଣ ଆୟ ମଧ୍ୟମ ରହୁଛି ଏବଂ ମନରେ ପ୍ରସନ୍ନତା ପରିବାର ହସଖୁସି ଅତୁଟ ରହିଯିବ। ଯେଉଁମାନଙ୍କ ଚିତ୍ର ଏବଂ ବିଶାଖା ତୁଳା ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ ଆମୋଦ ପ୍ରମୋଦରେ ମନ ଦେଇପାରନ୍ତି। ମହିଳାମାନେ ସୁଖୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ। ଶୁଭ ସଂଖ୍ୟା ହେଉଛି 6। ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ବିଛା ରାଶି ଆଜିର ଦିନ ଅଶୁଭ ରହିଛି। ଆପଣମାନଙ୍କ ବିରୁଦ୍ଧରେ ନିଜ ଲୋକମାନେ ମତ ବିଚାର କରିପାରନ୍ତି। ଗୁପ୍ତ ଷଡ଼ଙ୍କ ଷଡ଼ଯନ୍ତ୍ର ଶିକାର ହେବେ। ସ୍ୱଭାବ ଦ୍ୱାରା ଅନେକ ଆକର୍ଷିତ ହୋଇପାରନ୍ତି। ସତର୍କତା ଅବଲମ୍ବନ କରନ୍ତୁ। ଶତ୍ରୁ ଦମନ କରିପାରନ୍ତି। ସମ୍ପୂର୍ଣ୍ଣତଃ ସ୍ୱାସ୍ଥ୍ୟ ଆଜି ଭଲ ରହୁଛି କିନ୍ତୁ ଯାତ୍ରା ଯୋଗୁଁ ଆପଣଙ୍କ ଉପରେ ମାନସିକ ଶାରୀରିକ ଚାପ ପଡ଼ିପାରେ। ବଡ଼ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ସମାଧାନ ସହିତ ଅର୍ଥ ବିନିଯୋଗ କରିବାକୁ ପଡ଼ିପାରେ। ଆଜି ଦିନସାରା କିଛି ବିଶେଷ ନ କରିକି ଆପଣ ସହଜ ଭାବରେ ଲୋକଙ୍କ ଧ୍ୟାନ ନିଜ ଉପରେ ଆକର୍ଷଣ କରିବାରେ ସଫଳ ହେବେ। ଆଜି ଦିନ ଆପଣଙ୍କ ପାଇଁ ପ୍ରଶଂସା ଏବଂ ଆନନ୍ଦ ସହିତ ବିଶେଷ ସନ୍ଦେହ ନେଇକି ଆସିବ। ଆଜି ନିଜର ଗୁପ୍ତ ଶତ୍ରୁଙ୍କୁ ସହଯୋଗ ନେଇ ଦିନଟିକୁ ସୁନ୍ଦର ଭାବରେ କାଟିପାରିବେ। ଆଜି ଦିନରେ ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ଗଭୀର ଆତ୍ମପୂର୍ଣ୍ଣ କଥା ହୋଇପାରନ୍ତି। ଅପବ୍ୟୟ ଅପବାଦ ଏବଂ ଅପଯଶରୁ କିଛି ମାତ୍ରାରେ ମୁକ୍ତି ପାଇପାରିବେ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଅପେକ୍ଷା ବ୍ୟୟ ବହୁତ କମ୍ ରହୁଛି। ବ୍ୟବସାୟ କର୍ମକ୍ଷେତ୍ରରେ କୌଣସି ଦୂରଯାତ୍ରାକୁ ଯାତ୍ରା କରିବାକୁ ପଡ଼ିପାରେ। ବହୁତ ଭାବିଚିନ୍ତିକି ଅର୍ଥ ଖର୍ଚ୍ଚ କରିବେ। ମନରୁ ଦୁଶ୍ଚିନ୍ତା ଦୁର୍ଭାବନା ଲୋପ ପାଇଯିବ ଏବଂ ଉନ୍ନତିମୂଳକ କର୍ମରେ ଧନ ବିନିଯୋଗ କରିବେ। ଯେଉଁମାନଙ୍କ ବିଶାଖା ଏବଂ ଅନୁରାଧା ବିଛା ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମରେ ଉଦ୍ୟୋଗୀ ହେବେ। ମହିଳାମାନେ ମିତିବେ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ। ଶୁଭ ସଂଖ୍ୟା ହେଉଛି 3। ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁରାଶି ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିପାରନ୍ତି। ଗୁପ୍ତ ବୈଠକ କରିବେ। କର୍ତ୍ତୃପକ୍ଷ ଆପଣଙ୍କ ନୂତନ ପରିଯୋଜନା ଅର୍ପଣ କରିବେ। ସନ୍ଧ୍ୟାରେ ପ୍ରିୟାଙ୍କ ସହିତ ହସଖୁସିର ସମୟ କାଟିପାରନ୍ତି। ଆର୍ଥିକ ସ୍ଥିତି ଭଲ ରହୁଛି। ଯଦି ଆଜି ବାହାରକୁ ଯିବାର ଯୋଜନା ଅଛି ତାହେଲେ ଆଜି ବହୁତ ହସଖୁସିରେ ସବୁକିଛି କଟିଯାଇପାରେ। ଆପଣଙ୍କ ପାଇଁ ଆଜି ଗ୍ରହ ନକ୍ଷତ୍ରଙ୍କ ଚାଲାଣ ଆଜି ଭଲ ନାହିଁ। ତେଣୁ ନିଜର ଧନ ସମ୍ପତ୍ତିକୁ ସଚେତନ ବା ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଉପରେ ଆପଣ ବିଶ୍ୱାସ କରନ୍ତି ହୋଇପାରେ କି ସେ ଆପଣଙ୍କ ପୂର୍ଣ୍ଣ ସତ୍ୟ କହୁନାହାନ୍ତି। ଆପଣ ଅନ୍ୟମାନଙ୍କୁ ରାଜି କରିବାର କ୍ଷମତା ଆସୁଥିବ। ଅସୁବିଧାକୁ ସମାଧାନ କରିବାରେ କାରିଗର ପ୍ରମାଣିତ ହେବ। ଗତଦିନ ମିଠା ସ୍ମୃତି ଆପଣଙ୍କୁ ବ୍ୟସ୍ତ ରଖିବ। ଗତ ସମୟ ଅଭାବ ଯୋଗୁଁ ନ ଭାବି ଚିନ୍ତିକି ଯୋଜନା କରନ୍ତୁ ନାହିଁ, ନହେଲେ ପଶ୍ଚାତ୍ତାପ କରିବାକୁ ପଡ଼ିପାରେ। ଏକାଦଶ ଚନ୍ଦ୍ର ହେତୁ ଆକସ୍ମିକ ଧନ ଲାଭ, କୌଣସି ବିଶେଷ ସୂତ୍ର ଧନ ପ୍ରାପ୍ତି ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ବାଣିଜ୍ୟ ବ୍ୟବସାୟ ପରିମାଣ ଆୟ ଉତ୍ତମ ରହୁଛି ଏବଂ ବ୍ୟବସାୟର ଶାଖା କିମ୍ବା ନୂତନ ବ୍ୟବସାୟ ପାଇଁ ଆପଣ ଚିନ୍ତା କରିପାରନ୍ତି। ଯେଉଁମାନଙ୍କ ମୂଳା ଏବଂ ଉତ୍ତର ଢାସା ଧନୁ ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ା ସ୍ୱକର୍ମରେ ପରିଶ୍ରମ ଜାରି ରଖିପାରନ୍ତି। ମହିଳାମାନେ ସଞ୍ଚୟ ପ୍ରତି ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ। ଶୁଭ ସଂଖ୍ୟା ହେଉଛି 5। ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମକର ରାଶି ନିଜ କାର୍ଯ୍ୟ ହାସଲ କରିବା ପାଇଁ କିଛି ମଧ୍ୟ କରିପାରନ୍ତି। ଜନପ୍ରିୟ ହେବେ। ଦେହ ମନ ସୁସ୍ଥ ରହୁଛି। ଆପଣଙ୍କ ଆତ୍ମବିଶ୍ୱାସର ସ୍ତର ଭଲ ରହୁଛି। କ୍ୟାରିଅରରେ ନୂତନ କୀର୍ତ୍ତିମାନ ସ୍ଥାପନ କରିପାରିବେ। ବ୍ୟବସାୟରେ ପ୍ରଚୁର ଲାଭ ପାଇପାରନ୍ତି। ନିଜ ଉପରେ ଗୋଟିଏ ସୀମା ଉପରେ ଚାପ ନିଅନ୍ତୁ ନାହିଁ, ପ୍ରଚୁର ଆରାମ କରନ୍ତୁ। ଧନ ଓ ଅର୍ଥର ମହତ୍ତ୍ୱ ଆପଣ ଭଲ ଭାବରେ ଜାଣିଛନ୍ତି, ସେଥିପାଇଁ ଆପଣଙ୍କ ସଞ୍ଚିତ ଧନ ହିଁ ଆପଣଙ୍କ ବହୁତ କାମରେ ଆସିବ ଏବଂ ଆପଣ ବହୁତ ବଡ଼ ଅସୁବିଧାରୁ ବାହାରିପାରିବେ। ପରିବାର ଲୋକଙ୍କ ପାଇଁ ଆପଣଙ୍କ ଜୀବନରେ ବିଶେଷ ମହତ୍ତ୍ୱ ରହିଛି। ଆପଣ ପ୍ରେମର ନିଆଁରେ ଧୀରେ ଧୀରେ ଜଳୁଥିବେ। ଆଜି ଆପଣଙ୍କ କୌଣସି ବନ୍ଧୁ ଆପଣଙ୍କ ଘରକୁ ଆସି ଆପଣଙ୍କ ସହିତ ସମୟ କଟାଇ ପାରନ୍ତି।
ଏହି ସମୟରେ ଆପଣ ମଦ ବା ସିଗାରେଟ୍ ପାନ କରିବା ଉଚିତ ନୁହେଁ। ପରିବାର ଲୋକଙ୍କ ସହିତ ଟିକେ ବିବାଦ ହୋଇପାରେ, କିନ୍ତୁ ଶେଷରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ବିପଦର ସମାଧାନ କରିପାରିବେ। ଦିନର ପ୍ରଥମ ଆଳସ୍ୟ ଅନୁଭବ କରିପାରନ୍ତି। କର୍ମରେ ଉନ୍ନତି କରିବା ପାଇଁ ଯୋଜନା କରିବେ ଏବଂ ସେଥିରେ ସଫଳ ହେବା ଲାଗି ନିଜକୁ ପ୍ରସ୍ତୁତ ରଖିପାରନ୍ତି। ମନରେ ସଚ୍ଚିନ୍ତା, ସଦ୍ଭାବନା ଏବଂ ସତ୍କର୍ମ ପ୍ରତି ଅଧିକ ଆଗ୍ରହୀ ରହିବ। ମନରେ ପ୍ରସନ୍ନତା, ଆତ୍ମବିଶ୍ୱାସ ଏବଂ ଶରୀର ସୁସ୍ଥ ରହିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ମନ ଚଳଚଞ୍ଚଳ ରହିପାରେ। ଯେଉଁମାନଙ୍କ ଉତ୍ତର ଢାସା ଏବଂ ଧନିଷ୍ଠାମ କର, ସେମାନେ ଶୁଭଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ା ବିଶ୍ୱନାମ ଅର୍ଜନ କରିବେ। ମହିଳାମାନେ କର୍ମତତ୍ପର ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 3। ଆରାଧନା ହେଉଛନ୍ତି ମା ଭୈରବୀ। କୁମ୍ଭ ରାଶି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଆଶା ବାସ୍ତବତାରେ ପୂରଣ ହୋଇପାରେ। କୌଣସି ମାଙ୍ଗଳିକ କର୍ମଯୋଗର ଆରମ୍ଭ କରିପାରନ୍ତି। ଆପଣଙ୍କ ପ୍ରୟାସ ଲାଭଦାୟକ ପ୍ରମାଣିତ ହେବ। ରାଜ୍ୟ ବାହାରକୁ ଯିବାର ରାସ୍ତା ଉନ୍ମୁକ୍ତ ହେବ। ଦାମ୍ପତ୍ୟ ଜୀବନ ସାମଞ୍ଜସ୍ୟ ବଜାୟ ରଖନ୍ତୁ। କୌଣସି ସାଧୁ ପୁରୁଷଙ୍କ ଦୈବିକ ବାଣୀ ଆପଣଙ୍କୁ ସନ୍ତୋଷ ଓ ସାନ୍ତ୍ୱନା ଦେଇପାରେ। ଆଜି ଆପଣ ଅର୍ଥ ସମ୍ବନ୍ଧରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯେଉଁଥିରେ ବାହାରିବା ପାଇଁ ପିତା ବା ପିତା ତୁଲ୍ୟ କୌଣସି ବ୍ୟକ୍ତିଙ୍କ ସହାୟତା ନେବେ। ନିଜର ଚିନ୍ତାଧାରା ସାଙ୍ଗସାଥୀ ଏବଂ ବନ୍ଧୁବାନ୍ଧବଙ୍କ ଉପରେ ବାଧ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଲାଗି କିଛି ଲାଭଦାୟକ ପ୍ରମାଣିତ ହେବ ନାହିଁ। ଓଲଟା ସେମାନେ ଆପଣଙ୍କ ଠାରୁ ରୁଷି ପାରନ୍ତି। ଆପଣ ଆପଣଙ୍କ ପ୍ରିୟଙ୍କ ସହିତ ରୁଷ୍ଟ ହେବା ସତ୍ତ୍ୱେ ନିଜର ପ୍ରେମ ବ୍ୟକ୍ତ କରିପାରିବେ। ସମୟ ଅଭାବ ଯୋଗୁଁ ନ ଭାବି ଚିନ୍ତିକି ଯୋଜନା କରନ୍ତୁ ନାହିଁ, ନହେଲେ ପଶ୍ଚାତାପ କରିବାକୁ ପଡ଼ିପାରେ। ଘାତବାର ଏବଂ କୃଷ୍ଣପକ୍ଷର ନବମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି ଏବଂ ନିଜ ପ୍ରିୟ ବନ୍ଧୁଙ୍କ ସହିତ ମତାନ୍ତର ଏବଂ ପରିବାରରେ ମନୋମାଳିନ୍ୟ ଦେଖାଦେବ। ବାଣିଜ୍ୟ ବ୍ୟବସାୟ ମାନ୍ଦା ରହିବ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଗୁରୁଜନଙ୍କ ସହିତ ବିବାଦ ଏବଂ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା ହୋଇପାରେ। ଯେଉଁମାନଙ୍କ ସଦ୍ଭିସା କୁମ୍ଭ ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଅପମାନ ଅପଯଶ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 6। ଆରାଧନା ହେଉଛନ୍ତି ମା ଚଣ୍ଡୀ। ମୀନ ରାଶି, ଆଶା ବାସ୍ତବତାରେ ପରିଣତ ହେବ। ଶାରୀରିକ ସୁସ୍ଥତା ଅନୁଭବ କରିପାରନ୍ତି। ଆପଣଙ୍କ ଆନ୍ତରିକତା ପରିବାରକୁ ଏକଜୁଟ କରିପାରିବେ। ପ୍ରଶଂସାର ପାତ୍ର ହୋଇପାରନ୍ତି। ସକାରାତ୍ମକ ଭାବନା ବଜାୟ ରଖନ୍ତୁ। ଧୈର୍ଯ୍ୟ ଧରି କାମ କଲେ ସଫଳ ହେବେ। ସରକାରୀ କ୍ଷେତ୍ରର ଲାଭ ମିଳିପାରେ। ଖୁବ୍ ଶୀଘ୍ର ରୋଗରୁ ଓହରି ଆସିବାର ସମ୍ଭାବନା ରହିଛି। ହଠାତ୍ ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ଋଣ ଆରାମରେ ଶୁଝିପାରିବେ। ସନ୍ଧ୍ୟାବେଳେ ନିଜର ସହଭାଗୀ ସହିତ ବାହାରକୁ ବାଜନା କିମ୍ବା ଚଳଚ୍ଚିତ୍ର ଦେଖିବା ପାଇଁ ଆପଣଙ୍କୁ ଶାନ୍ତି ବା ଖୁସି ପ୍ରଦାନ କରିବ। ଫୁଲ ଦେଇ ନିଜର ପ୍ରେମ ପ୍ରସ୍ତାବ ରଖନ୍ତୁ। ଆଜି ଆପଣ ଧାର୍ମିକ ସାମାଜିକ ଉତ୍ସବ ପାଇଁ ଆଜି ଉତ୍ତମ ଦିନ ଅଟେ। ଆଜି ଆପଣ ପୁଣି ଥରେ ପ୍ରେମରେ ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ କରିପାରିବେ। ଚାଷ କରିବା ପାଇଁ ଆପଣଙ୍କ ଆନନ୍ଦଦାୟ ରହୁଛି। ଏହାଦ୍ୱାରା ପରିବେଶକୁ ମଧ୍ୟ ଲାଭ ମିଳିବ। ଅଷ୍ଟମ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଯାନବାହନ ଆହରଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଯାହା ମଧ୍ୟ କରିବେ ତାହା ଭାବି ଚିନ୍ତିକି କରନ୍ତୁ ଏବଂ ବଦ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ମନରେ ବିରକ୍ତି ଭାବ, ଚିଡ଼ଚିଡ଼ାପଣ ପ୍ରକାଶ ପାଇବ ଏବଂ ଲିଚନ ବ୍ୟବହାର ବିବାଦୀ ହେବ। ଯେଉଁମାନଙ୍କ ରେବତୀ ମୀନ ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଉଦାର ଯନ୍ତ୍ରଣା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 7। ଆରାଧନା ହେଉଛନ୍ତି ମା ତାରା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।